ନମସ୍କାର। ଆଜି ଆପଣମାନଙ୍କ ପାଖକୁ ପୁଣି ମୋର ଗୋଟିଏ ସ୍ୱରଚିତ କବିତା ନେଇ ଆସୁଛି, ଯାହାର ନାମ ହେଲା ଜରା ନିବାସ। ଆଜି ଜରା ନିବାସକୁ ବହୁତ ଲୋକ ତାଙ୍କ ବୟସର ଅପରାହ୍ନରେ ଶେଷ ଠିକଣା କରିଦେଇଛନ୍ତି। ଆଜି ସେଇ ଜରା ନିବାସ ଉପରେ ମୋର ସ୍ୱରଚିତ କବିତା ମୁଁ ଆପଣଙ୍କ ସମ୍ମୁଖରେ କହିବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ଜରା ନିବାସ। ଜରା ନିବାସ ମୋ ଶେଷ ଠିକଣା ତ ଥିବା ଯାଏ ଏ ଜୀବନ। ଜରା ନିବାସ ମୋ ଶେଷ ଠିକଣା ତ ଥିବା ଯାଏ ଏ ଜୀବନ। ଆଖି ବୁଜିଦେଲେ ଶେଷ ଯାତ୍ରା ହେବ ଏଠୁ କୋଉ ଶ୍ମଶାନ। ଜରା ନିବାସ ମୋ ଶେଷ ଠିକଣା ତ ଥିବା ଯାଏ ଏ ଜୀବନ। ଆଖି ବୁଜିଦେଲେ ଶେଷ ଯାତ୍ରା ହେବ ଏଠୁ କୋଉ ଶ୍ମଶାନ। ଅରଜିଲି ଯେତେ ଧନ ମାନ ଯଶ ଜୀବନ କାଳରେ ମୋର। ଅରଜିଲି ଯେତେ ଧନ ମାନ ଯଶ ଜୀବନ କାଳରେ ମୋର। ସବୁ ଛାଡ଼ି ଯାଇ ଜୁଇରେ ଶୋଇବି, ସେହି ବୋଧେ ଆପଣାର। ଅରଜିଲି ଯେତେ ଧନ ମାନ ଯଶ ଜୀବନ କାଳରେ ମୋର। ସବୁ ଛାଡ଼ି ଯାଇ ଜୁଇରେ ଶୋଇବି, ସେଇ ବୋଧେ ଆପଣାର। ଏଇ ଜନ୍ମଭୂମି, ଏଇ କର୍ମଭୂମି ଅସଲ ଠିକଣା ନୁହେଁ। ଏଇ ଜନ୍ମଭୂମି, ଏଇ କର୍ମଭୂମି ଅସଲ ଠିକଣା ନୁହେଁ। ସବୁ ସ୍ୱାର୍ଥପର ଦୁନିଆଟା ସାରା ବେକାର ବାନ୍ଧିଲି ମୋହେ। ଏଇ ଜନ୍ମଭୂମି, ଏଇ କର୍ମଭୂମି ଅସଲ ଠିକଣା ନୁହେଁ। ସବୁ ସ୍ୱାର୍ଥପର ଦୁନିଆଟା ସାରା ବେକାର ବାନ୍ଧିଲି ମୋହେ। ବାପ ମା ଭାଇ ବନ୍ଧୁ ପରିଜନ କେବା କାହା ପାଇଁ ହୁଏ? ବାପ ମା ଭାଇ ବନ୍ଧୁ ପରିଜନ କେବା କାହା ପାଇଁ ହୁଏ? ବିପଦେ ଆପଦେ ସଙ୍କଟ କାଳରେ ବାଟ ଭାଙ୍ଗି ଚାଲିଯାଏ। ବାପ ମା ଭାଇ ବନ୍ଧୁ ପରିଜନ କେବା କାହା ପାଇଁ ହୁଏ? ବିପଦେ ଆପଦେ ସଙ୍କଟ କାଳରେ ବାଟ ଭାଙ୍ଗି ଚାଲିଯାଏ। ଜରା ନିବାସରେ ଆଜି ଆମେ ଯେତେ, ଜରା ନିବାସରେ ଆଜି ଆମେ ଯେତେ, ଏକ ଆମ ପରିଚୟ। ଜରା ନିବାସରେ ଆଜି ଆମେ ଯେତେ, ଏକ ଆମ ପରିଚୟ। ଦୁଃଖେ ସୁଖେ ଆମ ସମୟ ବିତିବ କରି ଭାବ ବିନିମୟ। ଦୁଃଖେ ସୁଖେ ଆମ ସମୟ ବିତିବ କରି ଭାବ ବିନିମୟ। ଧନ୍ୟବାଦ।